ଜୟ ଜଗନ୍ନାଥ। ମୁଁ କେଉଁଠୁ ଆସିଲି? ଆତ୍ମା କ'ଣ? ମଣିଷ ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ? ସତ କଥା କହିବାକୁ ହେଲେ ଆମେ କେଉଁଠୁ ଆସିନାହାନ୍ତି କି କେଉଁଠୁ ଯିବାକୁ ହେବ ନାହିଁ, କେଉଁଠାକୁ ଯିବାକୁ ହେବ ନାହିଁ। ନା ଆସିବା ଅଛି ନା ଯିବା ଅଛି। ଆମେ କ'ଣ ନା ସବୁ ସ୍ୱପ୍ନ ଦେଖୁଛନ୍ତି। ଆମେ ମନେକର ଆମେ ସ୍ୱପ୍ନ ଦେଖୁଛନ୍ତି ଗୋଟେ ସମୁଦ୍ର ଭିତରେ ଆମେ ବୁଡ଼ି ଯାଉଛନ୍ତି ଆଉ ଚିତ୍କାର କରୁଛନ୍ତି, ବଞ୍ଚାଅ, ଆମକୁ ରକ୍ଷା କର। କୌଣସି ଅସାବଧାନତା ଦୃଷ୍ଟିରୁ ଆମେ ସମୁଦ୍ର ଭିତରେ ବୁଡ଼ି ଯାଉଛନ୍ତି, ଚିତ୍କାର କରୁଛନ୍ତି। ସେଠୁ ପ୍ରତିବେଶୀ ଲୋକ, ସମୁଦ୍ର ବୁଡ଼ାଳି ଲୋକ ଆମକୁ ଯାଉଛନ୍ତି ଉଦ୍ଧାର କରିବାକୁ। ଆଉ କିଛି ଲୋକ ଜାହାଜ ନେଇକି ଯାଉଛନ୍ତି ଆମକୁ ଉଦ୍ଧାର କରିବାକୁ। ଆଉ କିଛି ଲୋକ ଉଡ଼ାଜାହାଜରେ ଯାଉଛନ୍ତି ଆମକୁ ଦୌଡ଼ି ପକାଇକି ଆଣିକି ଉଦ୍ଧାର କରିବାକୁ। ଆଚ୍ଛା, ସେମାନେ କ'ଣ ଆମକୁ ଉଦ୍ଧାର କରିପାରିବେ କି? ସେମାନେ ଆମକୁ ଉଦ୍ଧାର କରିପାରିବେ ନାହିଁ। ଆମେ କେମିତି ଉଦ୍ଧାର ଆମେ ପାଇବା? ପାଣିରେ ନଈରେ ବୁଡ଼ି ଯାଉଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ନଈରେ ସମୁଦ୍ରରେ ବୁଡ଼ି ଯାଉଛନ୍ତି। କେମିତି ଉଦ୍ଧାର ପାଇବା? ନା ଆମକୁ ଯଦି କିଏ ନିଦରୁ ଉଠାଇ ଦେଲା ଆମେ ଜାଣିପାରିବା ଆମେ ଆରେ ସ୍ୱପ୍ନ ଦେଖୁଥିଲେ। ତାପରେ ଆମେ ଦେଖିବା ଆମ ଶରୀର ଓଦା ହେଇଛି କି? ନା ଓଦା ହେଇନି। ତାମାନେ ଆମେ କ'ଣ ଭାବିଲେ? ସେ ଯେଉଁ ସ୍ୱପ୍ନ ଅବସ୍ଥାରେ ଆମେ ଯେଉଁ ଦେଖୁଥିଲେ ନଈରେ ବୁଡ଼ି ଯାଉଥିଲେ କି ଆମେ ସ୍ୱପ୍ନ ଦେଖୁଛନ୍ତି ଆମକୁ ଜଣେ ଛୁରୀ ଭୁଷି ଦେଉଛି, ରକ୍ତ ଭଳ ଭଳ ହେଇକି ବହୁଛି। ତାପରେ ଯେତେବେଳେ ନିଦ ଭାଙ୍ଗି ଯାଉଛି ଆମେ ଦେଖୁଛନ୍ତି କି ରକ୍ତ କେଉଁଠି ଲାଗିଛି, ଶରୀର ଓଦା ହେଇଛି। ତାମାନେ ଯେଉଁ ସ୍ୱପ୍ନରେ ଯେଉଁ ଶରୀରକୁ ଆମେ ସତ ବୋଲି ଭାବୁଥିଲେ ସେ ଶରୀରଟା ସତ କି? ସ୍ୱପ୍ନରେ ଯେଉଁ ଶରୀରଟା ଆମେ ଦେଖୁଥିଲେ ସେ ଶରୀରଟା ସତ ନୁହେଁ। ଆଚ୍ଛା, ସ୍ୱପ୍ନ ବେଳେ ଯେତେବେଳେ ଆମେ ସ୍ୱପ୍ନରେ ଥିଲେ ଆମେ ଯେଉଁ ଶରୀରଟା ଆମର ଶଯ୍ୟା ଉପରେ ଶୋଇଥିଲା, ଆମେ ସ୍ୱପ୍ନ ଅବସ୍ଥାରେ ସେ ଶଯ୍ୟା ଉପରେ ଯେଉଁ ଶୋଇଥିଲା ସେ ଶରୀରଟାକୁ ଆମେ ସତ ମାନୁଥିଲେ କି? ଆମେ ତ ସ୍ୱପ୍ନ ଦେଖୁଥିଲେ ନଈରେ ବୁଡ଼ି ଯାଉଛନ୍ତି, କିନ୍ତୁ ପ୍ରକୃତରେ ଆମ ଶରୀରଟା ଶଯ୍ୟା ଉପରେ ଶୋଇଥିଲା। ଆମେ ସେ ଯେଉଁ ଶଯ୍ୟା ଉପରେ ଯେଉଁ ଶରୀରଟା ଶୋଇଥିଲା ଆମେ ତାକୁ ସତ ମାନୁଥିଲେ କି? ନା, ସ୍ୱପ୍ନ ଅବସ୍ଥାରେ ଆମର ସତ୍ୟରେ ଯେଉଁଟା ଶୋଇଥିଲା ଶରୀର ଆମେ ତାକୁ ସତ ମାନୁନଥିଲେ। ଆଉ ଯେତେବେଳେ ଉଠିଗଲେ, ଯେତେବେଳେ ସ୍ୱପ୍ନ ଅବସ୍ଥାରେ ଯେଉଁ ଶରୀର ଥିଲା ତାକୁ ସତ ମାନୁନଥିଲେ। ତାହେଲେ ଦେଖିବାକୁ ଗଲେ ଦୁଇଟାଙ୍କ ଶରୀରର ଅବସ୍ଥା ମିଛ ନା ନାହିଁ? ଦୁଇଟାଙ୍କ ଶରୀରର ଅବସ୍ଥା ଦେଖିବାକୁ ଗଲେ ମିଛ। ସେଥିପାଇଁ ଆମେ ଗୋଟେ ବଡ଼ ସ୍ୱପ୍ନ ଦେଖୁଛନ୍ତି, ଠିକ୍ ଭାବରେ ବୁଝିବାକୁ ହେବ। ଆଉ ଟିକେ ଆମେ ଭଲ ଭାବରେ ବୁଝିବା। ନା କେଉଁଠୁ ଆସିଛନ୍ତି ନା କେଉଁଠାକୁ ଯିବାକୁ ହେବ। ଆମେ ସ୍ତ୍ରୀ ନା ଆମେ ପୁରୁଷ? ଆମେ କିଏ? ନା ଆମେ ଜୀବ ନା ଆମେ ମଣିଷ? ଆମେ ପରମାତ୍ମାଙ୍କର ସ୍ୱରୂପ। ନିଜ ସ୍ୱରୂପକୁ ଭୁଲି ଯାଇ ମୋହ ନିଶାରେ ଆମେ ସ୍ୱପ୍ନ ଦେଖୁଛନ୍ତି। ଆମ ଶରୀର ନିଦ୍ରାରେ ଶୋଇଛି, କିନ୍ତୁ ଆମେ ଦେଖୁଛନ୍ତି ଆମ ଶରୀର ସମୁଦ୍ରରେ ବୁଡ଼ି ଯାଉଛି। ଯେତେବେଳେ ଚେତନା ଆସିଲା ତମେ କ'ଣ ଓଦା ହୋଇଥିବା ପରିଲକ୍ଷିତ ହେଲ କି? ଯେତେବେଳେ ଚେତନା ଆସିଲା ତମେ ସ୍ୱପ୍ନରେ ଦେଖୁଥିବା ଛୁରୀ ତମ ଦେହରେ ରକ୍ତ ଲାଗିଥିବାର ପରିଲକ୍ଷିତ ହେଲ କି? ସ୍ୱପ୍ନ ଶରୀର ଯେତେବେଳେ ସ୍ୱପ୍ନରେ ଥିଲ ସେତେବେଳେ ଶୋଇବାର ଶରୀର ଅବସ୍ଥାଟାକୁ ମିଛ ଭାବୁଥିଲ, ଆଉ ଯେତେବେଳେ ଚେତନା ଆସିଲା ସେତେବେଳେ ସ୍ୱପ୍ନ ଅବସ୍ଥାକୁ ମିଛ ଭାବିଲ। ଆକ୍ଚୁଆଲି ଦେଖିବାକୁ ଗଲେ ଦୁଇଟାଙ୍କ ଅବସ୍ଥା ହେଲା ମିଛ। ଏଇଭଳି ଭାବରେ ଦୁଇଟା ଯାକ ଶରୀରର ଅବସ୍ଥା ମିଛ। ଆମେ ମାୟା ଦ୍ୱାରା ଭ୍ରମିତ ହୋଇକି କର୍ମ ପରମ୍ପରାରେ ଫସି ଯାଇଛନ୍ତି। ଆମେ ମାୟା ଦ୍ୱାରା ଭ୍ରମିତ ହୋଇକି କର୍ମ ପରମ୍ପରାରେ ଫସି ଯାଇଛନ୍ତି। ଆମେ ସ୍ୱରୂପ ଭୁଲି ଯାଇଛନ୍ତି। ଏମିତି ଗୋଟେ ବିରାଟ ସ୍ୱପ୍ନରେ କର୍ମ କରୁଛନ୍ତି, ପୁଣି ଆମର ଚେତନା ଠିକ୍ ଚେତନା ଆସୁନି, ପୁଣି ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ପୁଣି ଜନ୍ମ ହେଉଛନ୍ତି। ଏମିତି କର୍ମ ପରମ୍ପରାରେ ଆମେ ଫସି ଯାଇଛନ୍ତି। ମାନେ ଆମର ଜନ୍ମର ସ୍ୱରୂପବୋଧ ଜାଗରଣ ଯଦି ହେଇପାରିବ ତେବେ ଆମେ ସବୁ କଥା ଜାଣିପାରିବା। ଯେତେବେଳ ପର୍ଯ୍ୟନ୍ତ ଆମେ ଜାଣିବା ନାହିଁ ସେତେବେଳ ପର୍ଯ୍ୟନ୍ତ ଆମର ଯିବା ଆସିବା ଚାଲିଥିବ। ଆମେ କର୍ମ ପରମ୍ପରାରେ ଫସିକି ରହିଥିବା। ସେଥିପାଇଁ ନିଦ ଭାଙ୍ଗିକି ଜାଗିବା ଉଚିତ। ଯଦି ନ ଜାଗୁଛନ୍ତି ଏଇ ଜନ୍ମରେ, ଏମିତି ଜନ୍ମ ଜନ୍ମ ବିତିଯିବ। ଆମର ଏମିତି ପରମ୍ପରା ସୂତ୍ରରେ ଜନ୍ମ ମୃତ୍ୟୁର ଚକ୍ରରେ ଆମେ ଫସିଥିବା। ଆମେ ପରମାତ୍ମାଙ୍କର ସ୍ୱରୂପ। ସ୍ୱପ୍ନରେ ନିଜକୁ ଦେହ ବୋଲି ଭାବୁଛନ୍ତି। ଏଇ ଦେହ ଭାବନାଟାକୁ ଯେତେବେଳେ ଆମେ ଛାଡ଼ିଦେବା ନା ଯିବା ହେବ। ଆମେ ଜାଣିପାରିବା ଆମେ ସ୍ୱୟଂ ପରମାତ୍ମାଙ୍କର ସ୍ୱରୂପ। ଆମେ ପରମାତ୍ମା ତତ୍ତ୍ୱ। ତୁମେ ପରମାତ୍ମାଙ୍କର ସ୍ୱରୂପ, ତୁମେ ସର୍ବବ୍ୟାପୀ ତତ୍ତ୍ୱ। ଏ କଥା ସାଧନା ଦ୍ୱାରା ବୁଝିପାରିବ। ଯେମିତି କ୍ଷୀର ଭିତରେ ଘିଅ ଅଛି, ଆମେ କ୍ଷୀର ଦିହରେ କ'ଣ ପୁରୀ ଛାଣିପାରିବା? କ୍ଷୀର ଦିହରେ ଯେମିତି ଆମେ ପୁରୀ ଛାଣିପାରିବାନି। ଯେଉଁ ପୁରୀ ଛାଣୁଛନ୍ତି ଘିଅରେ, କ୍ଷୀର ଭିତରେ ତ ଘିଅ ଅଛି, ଆମେ କ୍ଷୀରରେ ପୁରୀ ପକାଇକି ଛାଣିପାରିବା କି? ଛାଣିପାରିବାନି। ସେଥିପାଇଁ କିଛିଟା ପ୍ରୋସେସ୍ ଅଛି। ଆମେ କ୍ଷୀର ଦିହରୁ
ଘିଅକୁ ବାହାର କରିବା, ବାହାର କରିସାରିଲା ପରେ ପୁରୀ ଛାଣିବା। ସେହିପରି ଆମେ ସ୍ୱୟଂ ବ୍ରହ୍ମ, ଆମେ ସ୍ୱୟଂ ପରମାତ୍ମାଙ୍କର ସ୍ୱରୂପ। ସେଥିପାଇଁ ନାମ ଜପ ସାଧନା ଦ୍ୱାରା ଏହା ପୁଷ୍ଟ ହେବ। ଯେ ପର୍ଯ୍ୟନ୍ତ ଆମର ପୁଷ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ଶରୀରରେ ରୋଗ ଆସିବ, ଯନ୍ତ୍ରଣା ଆସିବ, ଦୁଃଖ ଆସିବ, ଜନ୍ମ ଆସିବ, ମୃତ୍ୟୁ ଆସିବ, ଏମିତି ଚକ୍ରରେ ଆମେ ପଶୁଥିବା। ସେଥିପାଇଁ ଆମର ପ୍ରଥମେ ସ୍ୱରୂପବୋଧ ଜାଗରଣ ଆବଶ୍ୟକ। ସ୍ୱରୂପବୋଧ କେମିତି ଜାଗ୍ରତ ହେବ? ନା ନାମ ଜପ ଆଉ ସ୍ୱାଧ୍ୟାୟ ଦ୍ୱାରା ଆଉ ସତ୍ସଙ୍ଗ ଦ୍ୱାରା, ଏଇସବୁ ଦ୍ୱାରା ସ୍ୱରୂପବୋଧ ଜାଗ୍ରତ ହେବ। ମେହେନ୍ଦି ଗଛ ଭିତରେ ମେହେନ୍ଦିକି ଯେତେବେଳେ ଆମେ ବାଟିକି ଲଗାଇ ଦେଉଛନ୍ତି ପୁରା ଲାଲ ରଙ୍ଗ ମାନେ ହାତରେ ଆଙ୍କି ହେଇଯାଉଛି ଅଧଘଣ୍ଟାଏ ପରେ। କିନ୍ତୁ ମେହେନ୍ଦି ଗଛଟାକୁ ଆମେ କାଟିକି ତନ୍ନ ତନ୍ନ କରି ଦେଖିବା କେଉଁଠି ରକ୍ତ ପାଇବା କି, ଲାଲ ରଙ୍ଗ ପାଇବା କି? ଯେମିତି ଗୋଟେ ପ୍ରକ୍ରିୟା, ମେହେନ୍ଦିରୁ ନାଲି ରଙ୍ଗ ବାହାରିବାକୁ ଗୋଟେ ପ୍ରକ୍ରିୟା, ସେଇଭଳିଆ ଆମ ଭିତରର ବ୍ରହ୍ମବୋଧ ବାହାରିବା ପାଇଁ, ଆମ ଭିତରର ସ୍ୱରୂପବୋଧ ବାହାରିବା ପାଇଁ ଗୋଟେ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟାକୁ ଅବଲମ୍ବନ କଲେ ଆମେ ସବୁ ଜାଣିପାରିବା। ଶାସ୍ତ୍ରରେ ଅଛି ଜଗତ ସବୁ ସ୍ୱପ୍ନା, ଜଗତ ସବୁ ସ୍ୱପ୍ନ, ଆମେ ସବୁ ବିରାଟ ବଡ଼ ସ୍ୱପ୍ନ ଦେଖୁଛନ୍ତି। ଏ କଥାଟା ପ୍ରକୃତ ଭାବରେ ବୁଝିବାକୁ ପଡ଼ିବ। ଜୟ ଜଗନ୍ନାଥ।